ହାଇ ଏଭ୍ରିୱାନ୍, ନମସ୍କାର। ମର୍ଣ୍ଣିଂଟା ମୋର ଷ୍ଟାର୍ଟ ହେଲା ଛେନାଝିଲି ଆଉ ଦହିରୁ। ତାପରେ ଗୋଟେ ସିମ୍ପଲ୍ ଲଞ୍ଚ ଥିଲା ମୋର, ଭାତ, ଡାଲମା, ସଜନା ଶାଗ ଭଜା, ଟମାଟୋ ଆଳୁ ଚକଟା। ଖାଇବା ଭିତରେ ମୋର କଲ୍ ଆସିଯାଇଥିଲା ଫ୍ଲିପକାର୍ଟ ଗ୍ରୋସରୀରୁ। ଦେନ୍ ମୁଁ ସେସବୁ ଗ୍ରୋସରୀ ଆଇଟମ୍ସକୁ ଆଣି ସାରିଲା ପରେ ସବୁଠୁ କଷ୍ଟ କାମ ହେଲା ପ୍ୟାକେଟ୍ରୁ କାଢ଼ିକି କଣ୍ଟେନରରେ ପୁରେଇବା। ଦେନ୍ ଲାଗିପଡ଼ିଲି ମୁଁ ସେଇ କାମରେ। ଦେନ୍ ବାହାରକୁ ଯାଇ ଦେଖେ ତ ବର୍ଷା କେଉଁଠି ଥିଲା କେଜାଣି, କାଚି ପକଉଛି। ଏ ବର୍ଷାରେ କିଛି ଠିକ୍ ଠିକଣା ନାହିଁ, କେଉଁଠି ଥାଏ କେଜାଣି, ଟିକେ ଦେଖାଦେଇ ପୁଣି ପଳାଏ। ବର୍ଷାକୁ ଚାହା ଟିକେ ନହେଲେ କ'ଣ ହେବ? ଚାହା ପିଇ ସାରିଲା ପରେ ମୋର ଗୋଟେ ମେହେନ୍ଦି ଉପରେ ନଜର ପଡ଼ିଲା। ତାପରେ ଲାଗି ପଡ଼ିଲି ମେହେନ୍ଦି ଧରି ହାତରେ ଗାରେଇବାକୁ। ମୁଁ ଗୋଟେ ଏମିତି ପିଲା ଯିଏକି ବିନା ଅକେଜନରେ ଇଚ୍ଛା ହେଲେ ମେହେନ୍ଦି କରି ପକାଏ। ଆକ୍ଚୁଆଲି ସତ କଥା ଗୋଟେ ହେଲା, କିଛି କଥା ପାଇଁ ଯଦି ରାଗ ଲାଗୁଥିବ କି ଏକୁଟିଆ ଫିଲ୍ ହେଉଥିବ, କିଛି ବି ମେହେନ୍ଦି କରିଦେଲେ ମୋତେ ରିଲାକ୍ସ ମିଳେ। ଆପଣମାନଙ୍କ ଭିତରୁ କିଏ ଏମିତି ପ୍ରାୟ ଟାଇମ୍ ମେହେନ୍ଦି ଲଗାନ୍ତି? ହ୍ୟାଣ୍ଡ ସାଇଡ଼୍ ମେହେନ୍ଦି କଲା ଭିତରେ ମୁଁ ଅଲରେଡ଼ି ଡିନର୍ କରିଦେଇଥିଲି ବ୍ଲାକ୍ ଚଣା ସାଲାଡ଼। ତାପରେ ପୁଣି ରାଇଟ୍ ହ୍ୟାଣ୍ଡ କରିବାକୁ ବସି ପଡ଼ିଲି। ଗୋଟେ ହ୍ୟାଣ୍ଡରେ ମେହେନ୍ଦି ମୋତେ ଏତେ ଭଲ ଲାଗେନି, ସେଥିଲାଗି ରାଇଟ୍ ହ୍ୟାଣ୍ଡରେ ବି ନିଜେ ଗାରି ପକାଏ। ତ ମୋ ମେହେନ୍ଦି କାହାକୁ ଭଲ ଲାଗିଲା ନିଶ୍ଚୟ ଜଣେଇବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.